କହିଲେ ମା, ଆପଣ ପରିଚୟ ଦେଇଦେଲେ। ଆପଣମାନଙ୍କୁ ମୋର ନମସ୍କାର। ମୋର ଗୋଡ଼ିପଡ଼ା ଆଉ ମୋ ନାଁ ସୁକାନ୍ତି ସାହୁ। ଆଉ ଏମିତି ଝିଅଟିକି ମୁଁ ଦେଲି, ଆଉ ଆମ ଝିଅର ଶାଶୁ ସ୍ୱାମୀ ଏମିତି ହଇରାଣ କଲେ। ହଇରାଣ କରିବାରୁ ତା ମାଇଁ, ମାମୁଁ ଶ୍ୱଶୁର, ତା ବନ୍ଧୁବାନ୍ଧବ ଏମିତି ନାଗିକି ଏମିତି ହଇରାଣ କରୁଛନ୍ତି। ଆଉ ଏମିତି କଥା ଆଜ୍ଞା, ଥାନାକୁ ଗଲୁ, ଥାନା ବୁଝିଲେନି, ଗୋଡ଼ିପଡ଼ା ଫାନ୍ଦି ବୁଝିଲାନି, ଆଉ ଆଡ଼ଭାନ୍ସ ଜେଲ ଆଜ୍ଞା। ଆମେ କେସ୍ ନ କାଟୁ ସେ ବେଲ ସୋମନାଥ ସାହୁ କରିଛି। ନୂଆ ଗାଁ ବର୍ଷା ସରପଞ୍ଚ ବୁଝିଲେନି ଏମିତି। ଆପଣ ହେଇଥିଲା କେସ୍ଟା କ'ଣ ହେଇଛି? ଆପଣ ଝିଅକୁ ସେ କାହିଁକି ଛାଡ଼ିଦେଲେ, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ? ଗେଡ଼େଇଟା, କାଳିକାଟା, ଛାଞ୍ଚୁଣି ଉଞ୍ଚ ଆଜ୍ଞା। ଏଇଟା ଲୋକ ବନ୍ଧୁମାନେ ବତେଇଲେ। ଆଉ କ'ଣ ଆଜ୍ଞା, ନେଲା ବେଳେ ଆଖିରେ ତାଙ୍କର ବାଟ ନଥିଲା। ଏବେ ବର୍ତ୍ତମାନ ଆଖି ସବୁ ବନ୍ଧୁମାନ। ଯିଏ ଆପଣ ବାହାଘର କରେଇଥିବ ସେ ତ ସବୁ ଦେଖିଥିବ? ହଁ ହଁ ଆଜ୍ଞା, ସମସ୍ତେ ଦେଖିଥିଲେ। ହଁ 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 ଆଜ୍ଞା, ଦେଖିକି ଏତେ କରିଛନ୍ତି। ଆଉ କ'ଣ ଏମିତି ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଏମିତି ଉଦ୍ଦେଶ୍ୟ, ଏମିତି କରିବା କାରଣ କ'ଣ ଏମିତି କରିଛନ୍ତି? ହଁ, ଯୌତୁକ କିଛି ନିର୍ଯାତନା ଦେଲେ। ଶାଶୁ ସ୍ୱାମୀ ସମସ୍ତେ ଘଣି ହେଇ ବାଡ଼େଇଲେ, ମାଇଲେ ଏମିତି କରିକି ଆଜ୍ଞା। ଆପଣଙ୍କର ଯିଏ ହେବେ ଆପଣ ସମୁଦୁଣୀ, ସେ କେମିତି, ସେ କ'ଣ, ତାଙ୍କର ବିହେଭିୟର କେମିତି କ'ଣ ଆଜ୍ଞା? ସିଏ ତ ଯାହା ବତେଇଲେ ଲୋକ ଆଗ ଫାଷ୍ଟ ଫାଷ୍ଟ କିନି ମୁଁ ନେବି, ମୋ ଝିଆରୀ, ମୋ ବାଇଆ ଭାଇର ଝିଅ, ମୁଁ ଭଲରେ ରଖିବି, ମୋତେ କେହି ପଚାରୁନାହାନ୍ତି ବନ୍ଧୁମାନେ। ଏବେ ଦେଖୁଁ ସବୁ ବନ୍ଧୁ ବାହାରି ପଇଲେ। ଆଉ ସିଏ ତ ଆମ ଝିଅକୁ ଠେଙ୍ଗା ବାହାର ଧାଇଁଲା। ଆଉ କ'ଣ? ହଁ, କେମିତି ଟଙ୍କା 5 ଲକ୍ଷ ଦିଏ, ମୁଁ ନେଇକି ରଖିବି, ଆଉ ନହେଲେ ରଖିବିନି। ହେ କାଳିକାଟା, ଗେଡ଼େଇଟା, ଛାଞ୍ଚୁଣୁଚ ସବୁ ବନ୍ଧୁମାନେ ଏତିକି କଲେ। ଆଉ ଖୁଣ୍ଟୁ ବନ୍ଧ ଯେଉଁ ଗୁଣ୍ଡିଚା ସାହୁ ପୁଅ ଓକିଲ ଅଛି, ଆଉ ଓକିଲ ଅଛି ଖୁଣ୍ଟି ବନ୍ଧ ଗୁଣ୍ଡିଚା ସାହୁ ପୁଅ, ସେ ଆମେ କେସ୍ ନ ଟାଣୁ ଆଜ୍ଞା, ସେ ବେଲ କରିଦେଉଛି ଆଜ୍ଞା। ଥାନା ଫାନ୍ଦି ବୁଝୁନାହାନ୍ତି, ଆଉ ସରପଞ୍ଚ ଆଜ୍ଞା ବୁଝିଲାନି ଆଜ୍ଞା। ତା ସିଏ ତ ଗାଁର ଗୋଟେ ସରପଞ୍ଚ, ଏଇ କଥାଟା ବୁଝିଲେନି। ଆଉ ସିଏ କ'ଣ ପାଇଁ ରହିଛନ୍ତି? ଆଉ ଆଜ୍ଞା, ଏଇ ପୁଲିସ ବାଡ଼ି କ'ଣ ପାଇଁ ରହିଛନ୍ତି? ଗୋଟେ ଝିଅଟାର ଯଦି ବୁଝି ନ ପାରୁଛନ୍ତି, ସେ କ'ଣ ପାଇଁ ରହୁଛନ୍ତି? ଆପଣ ଏବେ ଯୋଉ ଆଇନର ଆଶ୍ରୟ ନେଇଛନ୍ତି, କେତେ ଦିନ କେସ୍ଟା, କେତେ ଦିନ ହବ? ଝିଅ ଆପଣଙ୍କ ପାଖକୁ କେତେ ଦିନ ଆଇଲେଣି? ଝିଅ ଆଜ୍ଞା ଆପଣ ମୋ ପାଖକୁ 2ଥର, 2 ବର୍ଷ ହେଲା ଆଇଲାଣି। ମୁଁ 5 ଥର ଗଲିଣି ଥାନା। ହଁ, ଆଜି ବୁଝେଇ କାଲି ବୁଝେଇ ବୋଲି କିଛି ବୁଝୁନାହାନ୍ତି, ନ୍ୟାୟ ଦେଉନାହାନ୍ତି। ହଁ, ଯିଏ ଆପଣଙ୍କର ଜ୍ୱାଇଁ ହେବେ? ହଁ ଆଜ୍ଞା। କେମିତି, ସିଏ କ'ଣ, ସେ କିଛି ଜାଣିଛନ୍ତି ବିଷୟରେ? ସିଏ ଆଜ୍ଞା, ସିଏ ସବୁ ଜାଣିଛନ୍ତି। ସିଏ ଲୁଚିକି ରଖୁଛନ୍ତି। ଆଉ କ'ଣ, ଇଏ ବଡ଼ ମାଇଁ ଶାଶୁ ମାମୁଁ ଶ୍ୱଶୁର ତାର ଲୁଚେଇକି ରଖିଛନ୍ତି। ଆଉ କ'ଣ, ଆଉ ସାନ ମାମୁଁ ମାଇଁ ଶାଶୁ ବୁଢ଼ିକି ରଖିଛନ୍ତି। ସିଏ ମୁଣ୍ଡ ଖେଳେଇ ରଖିଲେ ସେ ପାଇବେ, ସେ ପାଇବେ, ଖାଇବେ। ପୁଅ ଯାହା ରୋଜଗାର କରୁଛି, ତାଙ୍କର ତ କେହି ନାହିଁ। ଝିଅଟାକୁ ଛାଡ଼ିଦେଲେ। ଆଉ କ'ଣ, ତାଙ୍କର ତ କେହି ନାହିଁ, ମା ପୁଅ ଯୋଡ଼ିଏ। ଇଏ ରଖିଲେ ଖାଇବ ପାଇବ ବୋଲି ଏଇଥିପାଇଁ ତା ଝିଅକୁ, ତା ବୋହୂକୁ ଦେବ କି ସେ ବାହା ବୋଲି ରଖିଛି କାରଣ ଆଜ୍ଞା। ଆମେ ଏଇଟା ପେଟ ପୋଡ଼ୁଛି, ଆମେ ଏଇଟା କହୁଛୁ ଆମକୁ। ହଁ ଆଜ୍ଞା, ଆମ ପେଟ ପୋଡ଼ିବାରୁ ଆମେ ସେତିକି କହୁଛୁ, ଆମେ ବାଧିଲା। ସିଏ କହୁନାହାନ୍ତି ଯେ ଭଣଜା କ'ଣ ବୋହୂଟା କେମିତି ଆଣେ କି ଯାହାହେଲେ ନ୍ୟାୟ ଦିଏ, ନହେଲେ ଛାଡ଼େ କି ନିଏ। ତାଙ୍କେ ଏଇଟା କେମିତି ନ କହୁଛନ୍ତି? ନ୍ୟାୟଟା କାହିଁ ମୋତେ ଦେଉନି?